ନମସ୍କାର। ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ନରସିଂହପୁରରେ କୃଷି ମିତ୍ରମାନଙ୍କୁ କରାଯାଇଛି 3 ଦିନିଆ ତାଲିମ ପ୍ରଦାନ। ନରସିଂହପୁର ବ୍ଲକର ଓଡ଼ିଶା ଜୀବିକା ମିଶନର 30 ଜଣ କୃଷି ମିତ୍ରଙ୍କୁ 3 ଦିନିଆ ତାଲିମ ପ୍ରଦାନ କରାଯାଇଛି। ଏଥିରେ ନିର୍ମଳା ବେହେରା, ଆଲୋକ କୁମାର ଦାସ ବିଭିନ୍ନ ବିଷୟରେ ତାଲିମ ପ୍ରଦାନ କରିଥିଲେ। ଏହାକୁ ଓଏଲ୍ଏମ୍ର ମହେନ୍ଦ୍ର କୁଣ୍ଡୁ, ସୋନାଲି ନାୟକ ପରିଚାଳନା କରିଥିଲେ। ମହାକାର ଦେବଦତ୍ତଙ୍କ ସହ ଈଶ୍ୱର ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।